ଖାଇଦେବ ଏଇଟା। हेलो हाय नमस्कार जय जगन्नाथ। आपण मैंने केमती अच्छा मु बहुत भलरे अच्छी। आई होप कि आपण मानक मो वीडियो बहुत भल लगे। जदि भल लगी तो प्लीज़ लाइक शेयर एंड सब्सक्राइब कर दिंतु। आउ हाँ आपड़ जदि मो चैनल नुआ अच्छा तो निहाती चैनल को सब्सक्राइब करदे। आउ चलतु मु आज आसी मयूरभंज उत्सव को। तो ये कौन कौन खाଇବା सब बसी आपण मानक देखी दूची। आपण मैंने भी मो सहित एंजॉय करंतु। ଏଠି ମୁଁ ମଥୁରା କେକ୍ ଖାଇନେଲି। ତାପରେ ଏବେ ଯାଉଛି ମେଳାରେ ସେମିତି କିଛି ବସିନି। ଏବେ ହିଁ ରିସେଣ୍ଟ ଯାଇଥିଲା ଜଗଦ୍ଧାତ୍ରୀ ମେଳା ତ ସେଇଠି ଯେମିତି ବସିଥିଲା ଏଜ୍ ୟୁଜୁଆଲ୍ ଯେମିତି ଆମର ବାସନ କୁସନ ଶାଢ଼ୀ ଡ୍ରେସ୍ ଏମିତି ହିଁ ବସିଛି ସବୁ। ତ ଆଜି ଆମେ ଖାଇବା ପର୍ପଜ୍ରେ ହିଁ ଯାଇଥିଲୁ। ତ ଏଠି କ'ଣ କ'ଣ ଆମେ ଖାଉଛେ ସରି କ'ଣ କ'ଣ ସବୁ ଆମେ ଖାଉଛେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରନ୍ତୁ। ତ ଏଥର ମୟୂରଭଞ୍ଜ ଉତ୍ସବରେ ଆମର ହେଇଛି କ'ଣ କହିଲେ ଆମର ଦେବକୁଣ୍ଡ ହେଇଛି। ସବୁଥର ଗୋଟେ ଗୋଟେ ଥିମ୍ରେ ହିଁ ହୁଏ। ଏଥର ହେଉଛି କିନ୍ତୁ ଦେବକୁଣ୍ଡ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଏଠି ଗୋଟେ ଷ୍ଟାଚ୍ୟୁ ଟାଇପ୍ର ହେଇଥିଲା ଫଟୋ ଫଟୋ ସବୁ ଉଠଉଥିଲେ। ମୁଁ କିଛି ଉଠେଇନି ଫଟୋ। ଏବେ ଟିକେ ଯାଉଛି ମୁଁ ପୁରୀର ହେଉଛି ମଟର ପାଣି। ପୁରୀର ପ୍ରସିଦ୍ଧ କ'ଣ ମଟର ପାଣି କେବେ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବା ପାଇଁ ଯାଉଛି। କିନ୍ତୁ ବହୁତ ଟେଷ୍ଟି ଥିଲା। ମୁଁ ଖାଇଲି ଫାର୍ଷ୍ଟ ଟାଇମ୍ ବହୁତ ଟେଷ୍ଟି ଥିଲା। ଆଉ ରେସିପି ବି ପଚାରିକି ଆସିଛି। ସେ କହିଦେଇଛନ୍ତି କେମିତି କ'ଣ ମାନେ ବନାହେବ। ତ ମୁଁ ବନେଇଲେ ଆପଣଙ୍କୁ ନିହାତି ସେୟାର କରିବି। ଏବେ ଯାଉଛି ଚିକେନ୍ ଲେଗ୍ ପିସ୍ ଟିକେ ଖାଇ ନେଉଛି। ତାପରେ ଏବେ ଝିଲାପି ସେଇଠି ବହୁତ ବଢ଼ିଆ ବନାଉଥିଲେ 10 ଟଙ୍କାରେ ଗୋଟେ। ସେଇଟା ଗୋଟେ ଟେଷ୍ଟ କରିନେଲି ଆଉ ଘର ପାଇଁ ନେଇକି ଆସିଛି। ଏଠି ଗୋଟେ ଜାଗାରେ ମିଳୁଥିଲା ଫାର୍ଷ୍ଟ ଟାଇମ୍ ମଟକା ପିଜ୍ଜା। ଆମ ବାରିପଦାରେ ତ କେବେ ସେମିତି ଦେଖତେ ପାଇନି। ଆଉ ସେ ମଟକା ପିଜ୍ଜା ସବୁ କିଛି ଦେଉଥିଲା ତ ସେଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କଲି। ହଁ ଠିକ୍ ଠାକ୍ ଲାଗିଲା। 50 ଟଙ୍କା ଗୋଟେ ମଟକାରେ 50 ଟଙ୍କା ଥିଲା। ଆଉ ଠିକ୍ ଠାକ୍ ଥିଲା। ଏଠି ତାପରେ ମୁଁ ପାଓ ଭାଜି ସରି ଏଇଟା କ'ଣ ଥିଲା ବର୍ଗର ଥିଲା। ଆମର ବର୍ଗର ବସିଥିଲା ନୂଆ ଷ୍ଟାଇଲ୍ରେ କ'ଣ କେମିତି ବର୍ଗର କଲେ ଚାଉମିନ୍ ଫାଉମିନ୍ ଦେଇକି କଲେ। ଟେଷ୍ଟ ବହୁତ ଭଲ ଥିଲା ଚଳିବ। ଆଉ ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଉଛି। ଗୀତ ଫିତ ବହୁତ ମାନେ ମେଲୋଡ଼ି ଷ୍ଟାର୍ଟ ହେଇଥିଲା ନା ତ ସେଥିପାଇଁ ମୁଁ ଟିକେ ଭଏସ୍ ଓଭର୍ ଦେଇଦେଉଛି। ଆଉ ହଁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବେ ସରିଲା ବୁଲା ଆମର ଘରକୁ ଯାଉଛୁ। ଆଉ ଖାଲି ଖିଆ ପିଆ ହେଲା ଆଉ କିଛି ବି ନୁହଁ। ଏବେ ମୁଁ ଘରକୁ ଚାଲିଲି। ଆପଣମାନେ ଭଲରେ ଥିବେ। ପୁଣି ଆଉ ଗୋଟେ ମୁଁ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବି। ବାଏ ବାଏ।